ଜୟ ଜଗନ୍ନାଥ ସାଙ୍ଗମାନେ, welcome to my ବିବିଏସା blog. ଆପଣମାନେ ଦେଖିପାରୁଥିବେ, ମୁଁ, ବାପା, ମା ମିଶିକି ଆସିଥିଲୁ ଜଗନ୍ନାଥ ମନ୍ଦିର। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ମନ୍ଦିର ବିଷୟରେ ଜାଣିଥିବେ। ଏଇଟା କିମ୍ସ ଜଗନ୍ନାଥ ମନ୍ଦିର ବୋଲି କହନ୍ତି। ମୁଁ ବାହାଘର ପରେ ଯେବେ ବି ଭୁବନେଶ୍ୱର ଯାଇଛି, ସବୁବେଳେ ଏଇ ମନ୍ଦିରକୁ ଯାଏ ଦର୍ଶନ କରିବା ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଫୁଲରେ ମନ୍ଦିରଟା ବହୁତ ବଢ଼ିଆ ସେ ସଜା ହେଇଥିଲା ଆଉ ବହୁତ ବଢ଼ିଆ ବି ଦିଶୁଥିଲା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କରିକି ତାପରେ ତା ସାଇଡ଼ରେ ଯେଉଁ ମନ୍ଦିର ଅଛି, ସେଇଠିକୁ ଗଲୁ। ଫାଷ୍ଟ ତ ଆମେ ଶ୍ରୀ ରାମଚନ୍ଦ୍ର, ମା ସୀତା, ଶ୍ରୀ ଲକ୍ଷ୍ମଣ ଆଉ ଶ୍ରୀ ହନୁମାନଙ୍କୁ ଦର୍ଶନ କଲୁ। ତାପରେ ସେଇଠି ରାଧାକୃଷ୍ଣଙ୍କର ବି ମନ୍ଦିର ଥିଲା, ତାଙ୍କୁ ବି ଦର୍ଶନ କଲୁ। କେତେ ସୁନ୍ଦର ସେ ସଜାଇଛି ଦେଖନ୍ତୁ। ତାପରେ ଜଗନ୍ନାଥ ମନ୍ଦିର ସାଇଡ଼ରେ ହିଁ ଶିବ ମନ୍ଦିର ଥିଲା। ଶିବ ମନ୍ଦିରକୁ ଯାଇକି ବି ଆମେ ଦର୍ଶନ କଲୁ। ତାପରେ ଯେମିତି ସବୁ ଜଗନ୍ନାଥ ମନ୍ଦିରରେ ଥାଏ, ଜଗନ୍ନାଥ ମନ୍ଦିରର ପଛପଟେ ବିମଳାଙ୍କ ମନ୍ଦିର ଥିଲା। ମା ବିମଳାଙ୍କୁ ଦର୍ଶନ କରିକି ଆମେ ମା ଲକ୍ଷ୍ମୀଙ୍କ ପାଖକୁ ବି ଗଲୁ। ତାପରେ ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କଲୁ। ଏଇଟା କେତେ ସ୍ପେସିୟସ୍ ମନ୍ଦିରଟା ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି। ତ ମନ୍ଦିର ଦର୍ଶନ କଲା ପରେ ଆମେ ଗଲୁ ସାଇବାବାଙ୍କ ମନ୍ଦିର। ଏଇଟା ଆପଣମାନେ ଜାଣିଥିବେ, ଇନଫୋସିଟି ସ୍କୋୟାର ପାଖରେ ଅଛି। ଏଇଟା ବି ବହୁତ ସୁନ୍ଦର ମନ୍ଦିର। ଏଇଠିକୁ ବି ମୁଁ ସବୁବେଳେ ଆସେ ଦର୍ଶନ କରିବା ପାଇଁ। ତ ମନ୍ଦିର ଦର୍ଶନ କଲା ପରେ ଆମେ ଗଲୁ ରୋଲ୍ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ରୋଲ୍ ଦୋକାନ ଏଇଟା, ପପୁ ଭେଜ୍ ରୋଲ୍ ଏଇଟା କହନ୍ତି। ଏଇଠି ସବୁ ଜିନିଷ ଭେଜ୍ରେ ହିଁ ଥାଏ ଆଉ ୟାର ରୋଲ୍ ତ ବହୁତ ହି ଟେଷ୍ଟି। ତ ମୁଁ, ବାପା, ମା ଆମେ ତିନି ଜଣ ଯାଇଥିଲୁ, ଏଇଠି ରୋଲ୍ ଖାଇଲୁ। ଭାଉଜଙ୍କ ପାଇଁ ବି ଆମେ ପାର୍ସଲ କରିକି ନେଇ ଆସିଥିଲୁ। ଆଉ ଯେହେତୁ ମୋର ବାପସ ଯିବାର ଟାଇମ୍ ଆସିଯାଇଥିଲା ବ୍ରହ୍ମପୁରକୁ, ସେଥିପାଇଁ ମା, ବାପା ମିଶିକି ଯାଇଥିଲୁ ଆମେ ସମସ୍ତେ ଚୁଡ଼ି କିଣିବା ପାଇଁ। ମୋ ଶାଶୁଙ୍କ ପାଇଁ ବି ଚୁଡ଼ି କିଣିଲୁ। ତାପରେ ମାଙ୍କର, ଭାଉଜଙ୍କର, ମୋ ପାଇଁ ବି ଚୁଡ଼ି କିଣିଲୁ। ଆମେ ସମସ୍ତଙ୍କର କିଣାକିଣି ସରିଲା ପରେ ଆମେ ଘରକୁ ଆସିଲୁ। ତା ସହିତ ଏମିତି କିଛିଟା କାଚ ଚୁଡ଼ି ବି ଆମେ କିଣିଥିଲୁ ଆଉ ଟିକିଲି, ସିନ୍ଦୁର ସବୁ କିଣାକିଣି ହେଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।